ଓଲଟିଲା ଗ୍ୟାସ ଟ୍ୟାଙ୍କର ଯାତାୟତ ବାଧା ପ୍ରାପ୍ତ। ବିଦ୍ୟୁତ ବିଚ୍ଛିନ୍ନ ସହ ଅଞ୍ଚଳରେ ରୋଷେଇ ବନ୍ଦ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାୟପୁର 16 ନମ୍ବର ରାଜ୍ୟ ରାଜପଥ ପାଷ୍ଟିପଡ଼ା ନିକଟରେ ଭାରସାମ ହରାଇ ଗ୍ୟାସ ଟ୍ୟାଙ୍କର ପଡ଼ିଯାଇଛି। ଟ୍ୟାଙ୍କରରୁ ଗ୍ୟାସ ନିର୍ଗତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ଉଭୟ ପଟେ ଯାତାୟତ ବନ୍ଦ ରହିଛି, ତେବେ ଗ୍ୟାସ ଲିକେଜ୍ ହେବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଭବାନୀପାଟଣାରୁ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ ନିର୍ଗତକୁ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛି। ଗ୍ୟାସ ନିର୍ଗତ ହେଉଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଥୁଆ ପଥର, କର୍ଲାଗୁଡ଼ା, ପାଷ୍ଟିପଡ଼ା ସମେତ ଅନେକ ଗ୍ରାମରେ ଘରୋଇ ଗ୍ୟାସ ବନ୍ଦ କରିବା ସହ ରୋଷେଇ ବନ୍ଦ କରାଯାଇଛି ଓ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ଘଟଣାସ୍ଥଳରୁ 2 କିଲୋମିଟରରୁ ଲୋକଙ୍କୁ ପ୍ରବେଶକୁ ମନା କରାଯାଇଥିବା ବେଳେ ଘଟଣାସ୍ଥଳରୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ମୋବାଇଲ୍, ପାୱାର ବ୍ୟାଙ୍କ ବାରଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀରରୁ ଏକ ଟେକ୍ନିକାଲ ଟିମ୍ ଆସିବା ପରେ ଗ୍ୟାସ ନିର୍ଗତକୁ ବନ୍ଦ କରିବା ପାଇଁ ପ୍ରୟାସ କରାଯିବ। ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ୟାସ ନିର୍ଗତ ଟ୍ୟାଙ୍କର ଅଞ୍ଚଳରେ ପାଣି ବିଚ୍ଛିନ୍ନ କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ୟାସ ନିର୍ଗତ ଟ୍ୟାଙ୍କର ଅଞ୍ଚଳରେ ପାଣି ଛିଞ୍ଚନ କରାଯାଉଛି। ଘଟଣାସ୍ଥଳରେ କଳାହାଣ୍ଡି ଜିଲ୍ଲାପାଳ ପି ଅନୁଷ ରେଡ୍ଡି, କଳାହାଣ୍ଡି ଏସ୍ପି ଅଭିଳାଷ ଜି, ଉପଜିଲ୍ଲାପାଳ, ବିଡିଓ, ଏସ୍ଡିପିଓ, ସଦର ଥାନା ଅଧିକାରୀ ପହଞ୍ଚି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଡ଼ାକଡ଼ି କରାଯାଇଛି। କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା।